ହ୍ୟାଲୋ ଭିଉଅର, ସମସ୍ତଙ୍କୁ ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଯେଉଁମାନେ ୟୁଟ୍ୟୁବରେ ସର୍ଟସ ଭିଡ଼ିଓ ଅପଲୋଡ କରୁଛନ୍ତି, ଆପଣ ଆପଣଙ୍କ ଭିଡ଼ିଓରେ କିପରି ଥମ୍ବେଲ ଲଗାଇବେ, ସର୍ଟସରେ ଥମ୍ବେଲ। ଦେଖନ୍ତୁ, ଲଙ୍ଗ ଭିଡ଼ିଓରେ ତ ଥମ୍ବେଲ ଆମେ ତିଆରି କରି ଲଗାଉ, ତିଆରି କରୁ ଆଉ ଠିକ ଭାବେ ତାକୁ ଆମେ ଲଗାଉ। କିନ୍ତୁ ସର୍ଟସ ଭିଡ଼ିଓରେ ଆପଣମାନେ ଥମ୍ବେଲ ଲଗେଇ ପାରନ୍ତି ନାହିଁ। ତେଣୁ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଆପଣ କିପରି ଆପଣଙ୍କର ସର୍ଟସ ଭିଡ଼ିଓରେ ଆପଣ ସହଜରେ ଥମ୍ବେଲ ଲଗେଇ ପାରିବେ ଆଉ ଏମିତି ଥମ୍ବେଲ ଲଗେଇବେ, ସେ ଭିଡ଼ିଓ ଆପଣଙ୍କର ଭାଇରାଲ ଯିବ। ସଙ୍ଗେ ସଙ୍ଗେ ଲଗେଇଲେ ସେହି ଅନୁସାରେ ଆପଣଙ୍କର ଭିଡ଼ିଓ ସଙ୍ଗେ ସଙ୍ଗେ ଭାଇରାଲ ଯିବ। ତାହା ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି। ତେଣୁ ସମସ୍ତେ ଭିଡ଼ିଓକୁ ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏ ଚ୍ୟାନେଲରେ ଏହିପରି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ କରି ରଖିଥାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଚାଲନ୍ତୁ, ଦେଖନ୍ତୁ, ପ୍ରଥମେ ଆମେ ପ୍ଲସ୍ ଆଇକନକୁ ଟଚ୍ କରିବା। ପ୍ଲସ୍ ଆଇକନକୁ ଟଚ୍ କଲେ ଏବେ ଦେଖନ୍ତୁ, ସର୍ଟସ ଫିଡ୍କୁ ଗଲି। ମୁଁ ଏବେ ଗୋଟେ ଭିଡ଼ିଓ ସିଲେକ୍ଟ କରିଦେବି। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ସିଲେକ୍ଟ କରିଦେଲି। ତାପରେ ଏବେ ଆମେ କ'ଣ କରିବା? ଭିଡ଼ିଓକୁ ସିଲେକ୍ଟ କରିଦେଲେ। ଦେଖନ୍ତୁ, ଏହାପରେ ଡନ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ପ୍ରୋସେସିଂ ହେଉଛି। ଦେଖନ୍ତୁ, ଏହା ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏଇଟା ରାଇଟ୍ ଚିହ୍ନ ଅଛି, ରାଇଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଏକ ଇଣ୍ଟରଫେସ୍ ଦେଖାଯିବ। ଏଇଠି ଦେଖନ୍ତୁ, ଗୋଟେ ପେନସିଲ ଆଇକନ୍ ଅଛି। ଏ ପେନସିଲ ଆଇକନ୍କୁ ଟଚ୍ କରିବେ। ଟଚ୍ କଲେ, ଟଚ୍ କଲା ପରେ ଦେଖନ୍ତୁ, ପେନସିଲ ଆଇକନ୍ରେ ଆପଣ ଏଇଠି ଦେଖନ୍ତୁ, ଗୋଟିଏ ସର୍ଟସ ଭିଡ଼ିଓର ଫ୍ରେମ୍ ଅଛି। ତଳକୁ ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଯେଉଁ ସାମ୍ନାରେ ଦେଖାଯାଉଛି, ତା ତଳକୁ ଦେଖନ୍ତୁ, ଗୋଟେ ଫ୍ରେମ୍ ଅଛି। ଏ ଫ୍ରେମ୍କୁ ଆପଣ ଚେଞ୍ଜ କରିବେ। ଆପଣଙ୍କର ଯେଉଁ ଆକ୍ସନଟି ଭଲ ଲାଗିବ, ଆପଣଙ୍କ ସାମ୍ନାରେ ରହିଛି, ସେହି ଆକ୍ସନକୁ ଆପଣ ସାମ୍ନାରେ ଦେବେ। ସାମ୍ନାରେ ଦେଲେ ସେହି ଆକ୍ସନର ଫ୍ରେମ୍ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ସର୍ଟସ ଭିଡ଼ିଓର ଥମ୍ବେଲ। ସେହି ଥମ୍ବେଲକୁ ଦେଖିକି ଲୋକମାନେ କ'ଣ ହେବେ? ଆପଣଙ୍କ ଭିଡ଼ିଓ ପ୍ରତି ଆକର୍ଷଣ ହେବେ ଏବଂ ଆପଣଙ୍କ ଭିଡ଼ିଓରେ, ସର୍ଟସ ଭିଡ଼ିଓରେ ଆପଣଙ୍କର କ୍ଲିକ୍ ଆସିବ। କ୍ଲିକ୍ ଆସିଲେ ଜାଣନ୍ତୁ, କ୍ଲିକ୍ ଯଦି ବେଶୀ ଆସିଲା, ତାହେଲେ ଆପଣଙ୍କ ଭିଡ଼ିଓ କ'ଣ ହେବ ନା ଆପଣଙ୍କର ଭ୍ୟୁଜ୍ ଅଧିକ ବଢ଼ିବ। ଭ୍ୟୁଜ୍ ଅଧିକ ବଢ଼ିଲେ ଆପଣଙ୍କର ଭିଡ଼ିଓ ଧୀରେ ଧୀରେ ଯଦି ଅଡ଼ିଏନ୍ସ ରିଟେନସନ୍ ଟିକେ ଅଧିକା ଆସିଲା, ତାହେଲେ ଜାଣନ୍ତୁ ଆପଣଙ୍କର ଭିଡ଼ିଓ ହଠାତ୍ ଭାଇରାଲ ହେବ। ତେଣୁ ଆପଣ ଏହିପରି ଭାବରେ ଆପଣ କ'ଣ କରିପାରିବେ ନା ମୁଁ ଯେପରି ଦେଖନ୍ତୁ, ଏଇ ଫ୍ରେମ୍କୁ ଚେଞ୍ଜ କଲି, ଏଇ ଫ୍ରେମ୍କୁ ଚେଞ୍ଜ କଲି। ଆପଣଙ୍କର ଅନୁସାରେ ଦେଖିବେ, ଆପଣଙ୍କର କେଉଁ ଫ୍ରେମ୍ଟି ଦେଲେ ଭିଡ଼ିଓଟି ଆକର୍ଷଣୀୟ ଦେଖାଯିବ, ଲୋକମାନେ ନିହାତି କ୍ଲିକ୍ କରିବେ। ସେହି ଅନୁସାରେ ଆପଣ କ'ଣ କରିବେ ନା ଥମ୍ବେଲ ଲଗେଇବେ। ଥମ୍ବେଲ ଲଗେଇଲା ପରେ ଏବେ ଆପଣ ରାଇଟ୍ କ୍ଲିକ୍ କରିଦେବେ। ଏବେ ଆପଣଙ୍କର ଥମ୍ବେଲ ହେଇଗଲା। ତାପରେ ଆପଣ ଏଇଠି କ'ଣ କରନ୍ତୁ ନା ଏଇଠି ଆପଣଙ୍କର କ'ଣ ନା ଟାଇଟିଲ ଲେଖିଦିଅନ୍ତୁ। ଗୋଟେ ଟାଇଟିଲ ମନେକର ଆପଣ ଲେଖିଦେବେ, ଯେକୌଣସି ଟାଇଟିଲ ଲେଖିଦେବେ। ତାପରେ ହ୍ୟାସଟ୍ୟାଗ ୟୁଜ୍ କରିବେ, #shorts, #viralshorts ଆପଣ ଏପରି ଲେଖିଦେବେ। ଲେଖିଦେଲା ପରେ ଆପଣ କ'ଣ କରିବେ ନା ଏଇଠି ଦେଖନ୍ତୁ, ଗୋଟେ ରିଲେଟେଡ୍ ଭିଡ଼ିଓ ବି ଆପଣ ଚୁଜ୍ କରିପାରିବେ। ଆପଣଙ୍କର ରିଲେଟେଡ୍ ଯେକୌଣସି ଭିଡ଼ିଓ ଆପଣ ଦେଇପାରିବେ। ଏଠି ବାଛିଦେଲେ। ବାଛିଦେଲା ପରେ ଆପଣ କ'ଣ କରିବେ ନା ଯଦି ଚାହିଁବେ, ଆପଣଙ୍କର କ'ଣ ନା ଆପଣ ଅନଲିଷ୍ଟେଡ଼ରେ ଭିଡ଼ିଓକୁ ଅପଲୋଡ଼ କରିଦେବେ। ଏହିପରି ଭାବରେ ଆପଣ କ'ଣ ନା ସର୍ଟସରେ ଆପଣ କ'ଣ କରିପାରିବେ ନା ଆପଣଙ୍କର ଥମ୍ବେଲ ଲଗାଇ ପାରିବେ, ଆପଣଙ୍କର ହ୍ୟାସଟ୍ୟାଗ ଆଉ ଟାଇଟେଲ ଲଗାଇ ପାରିବେ, ଯାହାଫଳରେ ଆପଣଙ୍କର ଭିଡ଼ିଓ ଭାଇରାଲ ହେବ। ଆଜି ପାଇଁ ଭିଡ଼ିଓରେ ଏତିକି। ଯଦି ଆପଣମାନେ ଆହୁରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଆପଣ କ'ଣ କରିଥାନ୍ତୁ ନା ସବସ୍କ୍ରାଇବ କରି ରଖିଥାନ୍ତୁ। ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ସମସ୍ତେ ଜାଣିବେ, ଶିଖିବେ ଏବଂ ସେମାନେ ନିଜ ଭିଡ଼ିଓରେ କିପରି ଥମ୍ବେଲ ୟୁଜ୍ କରିବେ ତାହା ଜାଣିପାରିବେ। ଥମ୍ବେଲ ହେଉଛି ସର୍ଟସ ଭିଡ଼ିଓର ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଯଦି ସର୍ଟସ ଭିଡ଼ିଓରେ ଥମ୍ବେଲଟି ଲଗେଇଦେଲେ, ଆପଣଙ୍କର ଯେଉଁ ଟ୍ରିକ୍ରେ ମୁଁ ବତେଇଲି ସେହି ଆକ୍ସନଟି ଲଗେଇଦେଲେ, ତାହେଲେ ଆପଣଙ୍କର ଭ୍ୟୁଜ୍ ଏପରି ବଢ଼ିବ ଯେ ଆପଣଙ୍କର ଭିଡ଼ିଓ, ସର୍ଟସ ଭିଡ଼ିଓଟି ରକେଟ୍ ପରି ଦୌଡ଼ିବ ଏବଂ ଆପଣ ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କର ୟୁଟ୍ୟୁବ ଭିଡ଼ିଓ ଭାଇରାଲ ହେଇଯିବ। ଯେଉଁ ଟ୍ରିକ୍ରେ ମୁଁ ଆପଣଙ୍କୁ ଥମ୍ବେଲ ଲଗେଇବା ଶିଖିଲି, ଆପଣ ଥରେ ଲଗେଇକି ଦେଖନ୍ତୁ ଆପଣଙ୍କର ଭିଡ଼ିଓ କିପରି ରକେଟ୍ ପରି ଦୌଡ଼ୁଛି। ଆଉ କିଛି ଯଦି ପ୍ରୋବ୍ଲେମ୍ ଅଛି, ଆଗକୁ ଆପଣ ଟାଇଟେଲ ଲେଖିପାରୁନାହାନ୍ତି, ଆପଣଙ୍କର ହ୍ୟାସଟ୍ୟାଗ ଲଗେଇ ପାରୁନାହାନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ବତେଇବି ଆପଣଙ୍କ ସର୍ଟସ ଭିଡ଼ିଓ କିପରି ଆଗକୁ ଆହୁରି ରକେଟ୍ ପରି ଦୌଡ଼ିବ। ତାହା ମୁଁ ଭିଡ଼ିଓରେ, ଆଗାମୀ ଭିଡ଼ିଓରେ ନିହାତି ଆପଣମାନଙ୍କ ପାଖକୁ ଆଣିବି ଏବଂ ସର୍ଟସ ଭିଡ଼ିଓରେ କିପରି ଆପଣ କ'ଣ କରିପାରିବେ, ସବସ୍କ୍ରାଇବର ବଢ଼େଇ ପାରିବେ, ତାହା ମୁଁ ଆଗକୁ ନୂଆ ଭିଡ଼ିଓ ଆଣିବି। ତେଣୁ ସମସ୍ତେ ସବସ୍କ୍ରାଇବ କରି ରଖିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।